ସୁପ୍ରଭାତ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁଲାଇ ମାସ 24 ତାରିଖ, ଗୁରୁବାର। ଆଜି ସକାଳର ପ୍ରମୁଖ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମେ ଯେବେ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଆରମ୍ଭ କରିନେବା ଆଜିର ପ୍ରଥମ ଖବର। ଆଜିଠାରୁ ପ୍ରବଳ ବର୍ଷା ହେବାର ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଫଳରେ ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ଥିବାରୁ 21 ଜିଲ୍ଲାକୁ ପାଣିପାଗ ବିଭାଗରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ଲଘୁଚାପ ପ୍ରଭାବରୁ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ 24ରୁ 28 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ପରବର୍ତ୍ତୀ ଖବର, ମୋହନ ମାଝୀଙ୍କ ମଠ ଓ ମନ୍ଦିର ଉପରେ ଗୁରୁତ୍ୱ। ତାରିଣୀ ମନ୍ଦିର ପାଇଁ 300 କୋଟି ଟଙ୍କାର ପ୍ରକଳ୍ପର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ନୂଆ ଡିଜାଇନରେ ହେବ ପ୍ରକଳ୍ପ। ପାର୍କିଂ ଠାରୁ ଆରମ୍ଭ କରି ପରିକ୍ରମା ସହ ଭକ୍ତଙ୍କ ରହିବା ପାଇଁ ସୁବିଧା ବ୍ୟବସ୍ଥା କରାଯିବ। ସେହିପରି ବିରଜା ପ୍ରକଳ୍ପର ମଧ୍ୟ ସମୀକ୍ଷା ହୋଇଛି। ବିରଜା କ୍ଷେତ୍ରରେ ଯେଉଁ କାମ ଚାଲିଛି, ସେଥିରେ ଆଉ କ'ଣ ଯୋଡ଼ାଯିବ, ସେ ନେଇ ଆଲୋଚନା ହୋଇଛି। ବ୍ରହ୍ମକୁଣ୍ଡ ଠାରୁ ଆରମ୍ଭ କରି ପରିକ୍ରମା ପ୍ରକଳ୍ପ କାମ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ଏହି କାମକୁ ଯଥାଶୀଘ୍ର ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ରହିବନି ଆଳୁର ଅଭାବ। ଖୁବ୍ ଶୀଘ୍ର କଲିକତା ଯାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଳୁ ସମ୍ପର୍କରେ ଆଲୋଚନା କରିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବୁ, ରାଜ୍ୟକୁ କିଭଳି ଭାବରେ ଠିକ୍ ସମୟରେ ଆଳୁ ଆସିବ ଏବଂ ଲୋକମାନେ ପାଇବେ। ଏହା ଯୋଗାଣ ବିଭାଗର କାମ। ତାଙ୍କ ସହିତ ବସିଲେ ଅସୁବିଧା କ'ଣ? ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଝାରସୁଗୁଡ଼ା ମଧ୍ୟରେ ଉଡ଼ିବ ଷ୍ଟାର ଏୟାର। 16 ଅଗଷ୍ଟରୁ ଭୁବନେଶ୍ୱର ଝାରସୁଗୁଡ଼ା ବିମାନ ସେବା ଆରମ୍ଭ କରୁଛି ଷ୍ଟାର ଏୟାର। ଭୁବନେଶ୍ୱରରୁ ଝାରସୁଗୁଡ଼ା ପାଇଁ ଟିକେଟର ମୂଲ୍ୟ 1599 ଟଙ୍କାରୁ ଆରମ୍ଭ ହୋଇ ଓ ଫେରସ୍ତ ପାଇଁ 1499 ଟଙ୍କା।